ଆପଣ ପରିଚୟ ଦିଅନ୍ତୁ। ନାଁ କ'ଣ? ନାଁ ଚରଣ ବଳ। କେଉଁଠୁ ଆସିଛନ୍ତି? କ'ଣ କହିବେ? କ'ଣ ସରକାର ଅବହେଳିତ କରୁଛନ୍ତି ଆମକୁ? ଆମେ ବର୍ତ୍ତମାନ ପାଇଁ ଓଡ଼ିଶାର 1952 ମସିହାକୁ ପାରୁଛ, କେତେ ଲୋକ ମୃତ୍ୟୁ ହେଇଗଲେ, କେତେ ଲୋକ ପଳେଇଗଲେ, ତିନି ପିଢ଼ିରେ ପହଞ୍ଚିଲାଣି। ପଇସା ପତ୍ର ନାହିଁ, ଦର ଦାମ ବୃଦ୍ଧି ନାହିଁ, ଦୁଃଖ ବିଧନ୍ତାରେ ଆମେ ଚଳୁଛୁ। ସରକାର ଅବାଟରେ ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଆମେ 10-5 ପର୍ଯ୍ୟନ୍ତ ଖର୍ଚ୍ଚ, ଆମର ଟଙ୍କାଟା କିଛି ମିଳୁନାହିଁ। ବହୁତ ଦୁଃଖ କଷ୍ଟରେ ଆମର ପାରିବାରିକ ସମସ୍ୟା ଆମ ଉପରେ ନିର୍ଭର କରୁଛୁ। ପାରିବାରିକ ସମସ୍ୟାକୁ ନେଇ ଆମେ ଯେତିକି କର୍ମଚାରୀ ଅଛୁ, 8-9 ହଜାର କର୍ମଚାରୀ ଆମେ ଅଛୁ, 314 ବ୍ଲକ, 6700 କେତେ ଅଛି ନା 88 ମୋର ମନେ ପଡ଼ୁନାହିଁ, କିନୁ ଆମର ପରିବାର ହିସାବ କଲେ 10,000-15,000 ପରିବାର ହେବେ। କିନ୍ତୁ ଆମେ ବହୁତ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛୁ। ସରକାର ଆମକୁ ଚାହୁଁନାହାନ୍ତି, ଅବାଟରେ ପଇସା ଖର୍ଚ୍ଚ କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, କିନ୍ତୁ ଆମକୁ ସର୍ବନିମ୍ନ ମଜୁରୀ 345 ଟଙ୍କା ଦେଲେ ଆମେ ଚିର ଉପକୃତ ହେବୁ। ଯେତିକି ଆଜ୍ଞା ନମସ୍କାର, ମୋ ନାଁ ସୁବ୍ରତ କୁମାର ରାଉଲ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ ସଚେତନ କର୍ମଚାରୀ ସଂଘ ପିଅନ ରାଜ୍ୟ ଗାର୍ଡମାନଙ୍କର। ଆଜି ଆମର ରାଜ୍ୟସ୍ତରୀୟ ସାଧାରଣ ପରିଷଦ ବୈଠକ, ଏଥିରେ 30 ଜିଲ୍ଲାର କର୍ମଚାରୀ ସଂଘର ଜିଲ୍ଲାସ୍ତରୀୟ ସଭାପତି ସମ୍ପାଦକ କୋଷାଧ୍ୟକ୍ଷମାନେ ଏଠାରେ ଉପସ୍ଥିତ ହୋଇ ଆମର 9 ଦାବି ଯେଉଁ ରହିଛି ରାଜ୍ୟ ସରକାରଙ୍କ ନିକଟରେ ବିଗତ ଦିନମାନଙ୍କରୁ ତାହା ପୂରଣ ହୋଇପାରିନଥିବାରୁ ଆଜି ଏହି ବୈଠକ କରାଯାଉଛି ଏବଂ ସମସ୍ତ କର୍ମଚାରୀ ଏଠାରେ ଉପସ୍ଥିତ ଥିବା ସମସ୍ତେ ଦାବି କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5G ସଚିବ ମହୋଦୟଙ୍କୁ, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କୁ ଏବଂ ସମସ୍ତ ଆମର ଚିଫ୍ ସେକ୍ରେଟେରୀ ମହୋଦୟଙ୍କୁ, ଇଣ୍ଟର ମିନିଷ୍ଟ୍ରାଲ କମିଟି ଅଧ୍ୟକ୍ଷଙ୍କୁ, ଯେ ବର୍ତ୍ତମାନ ଆମେ ଦୀର୍ଘ ବର୍ଷ ହେଲେ 500-300 ପାଉଛୁ, ଦୈନିକ ସର୍ବନିମ୍ନ ମଜୁରୀ ଶ୍ରମ ଓ ନିୟୋଜନ ବିଭାଗ ଘୋଷଣା କରିଛନ୍ତି 345 ଟଙ୍କା, ଏଠି ଅଥଚ ଦିନକୁ ପାଉଛନ୍ତି 10 କର୍ମଚାରୀ। କେଉଁ ବିକାଶ? ବିକାଶ 50 ଲକ୍ଷ ଲେଖା ଏବେ ଦିଆଯାଇଛି। 5G ସଚିବ ମଧ୍ୟ ପ୍ରତ୍ୟେକ ଜିଲ୍ଲାକୁ ବୁଲୁଛନ୍ତି, କର୍ମଚାରୀ ସଂଗଠନରୁ ସ୍ମାରକପତ୍ର ଦିଆଯାଉଛି, ତୁରନ୍ତ ଆମ ଗ୍ରିଭାନ୍ସକୁ ପୂରଣ କର। କିନ୍ତୁ ବର୍ତ୍ତମାନ ଫାଇଲ୍ଟି ପଡ଼ିରହିଛି ଚିଫ୍ ସେକ୍ରେଟେରୀ ମହୋଦୟଙ୍କ ନିକଟରେ, IMC କମିଟି ପାଖରେ, ତାହା ତୁରନ୍ତ ପଦକ୍ଷେପ ନେବା ପାଇଁ 15 ଦିନ ଆମର ଐତିହାସିକ ନିଷ୍ପତ୍ତି ନିଅନ୍ତୁ ମାନେ ଘୋଷଣା କରିବା ପାଇଁ। ଏ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ସମାନ ଦରମା ଏବଂ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା, 32 ଶ୍ରମିକ ଭତ୍ତା ଓଡ଼ିଶାରେ ଉଚ୍ଛେଦ କରିବା, ନହେଲେ ଆଗାମୀ 15 ପରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ପଞ୍ଚାୟତର ସମସ୍ତ କର୍ମଚାରୀ ଚତୁଶ୍ରେଣୀମାନେ ରାଜସ୍ଥାନକୁ ଓହ୍ଲେଇବେ, ସପରିବାର ରାଜସ୍ଥାନକୁ ଓହ୍ଲେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବେ ପ୍ରକୃତରେ ପଞ୍ଚାୟତର କର୍ମଚାରୀମାନଙ୍କର ଯେଉଁ ଅସୁବିଧା ସୁବିଧା ପ୍ରକୃତ ଲୋକପ୍ରିୟ ସରକାର କ'ଣ ବୁଝିଛନ୍ତି। ସାର୍, ମୁଁ ସୁରେଶ ପାଇକ, କୋରାପୁଟ ଜିଲ୍ଲା ବରିଗାଁ ବ୍ଲକ ମାଲଦା ପଞ୍ଚାୟତରେ ପିଅନ ଭାବେ କାର୍ଯ୍ୟରତ ଅଛି। ମୋର ମାସିକ ପାରିଶ୍ରମିକ 1500 ଟଙ୍କା, ଦିନକୁ 50 ଟଙ୍କା ମଧ୍ୟ ହେଉନାହିଁ, ଦିନକୁ 50 ଟଙ୍କା ହେଉନଥିବା କାରଣରୁ ମୋର ପରିବାର ପୋଷିବାକୁ ମୁଁ ଅସମର୍ଥ ହୋଇଯାଉଛି, ମୋର ପିଲାଛୁଆକୁ ପାଠ ପଢ଼ାଇ ପାରୁନାହିଁ, ମୋର ପିଲାଛୁଆ ମୂର୍ଖ ହୋଇଯାଉଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବା ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେମିତି ସମସ୍ତଙ୍କୁ ଅଣକୌଶଳୀ ପରିଶ୍ରମିକମାନଙ୍କୁ ଯେମିତି ଦିନକୁ 345 ଟଙ୍କା ଦେଉଛନ୍ତି, ତେଣୁକରି ଆମକୁ ମଧ୍ୟ 345 ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଆମେ ଚିର ଉପକୃତ ହୋଇଥାନ୍ତୁ। ଏବଂ 5G ସଚିବଙ୍କ ଅନୁରୋଧ, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ, ଆମର କଥା ରକ୍ଷା କରି ଆମର ପରିବାର ପ୍ରତିପୋଷଣ କରିବାର ସହାୟକ ହେବ।